ରକ୍ଷା କରନ୍ତୁ ଋଷିବର, ମତେ କୋଉଠି ଲୁଚାଇ ଦିଅନ୍ତୁ, ନହେଲେ ସେ ଦୁଷ୍ଟ ବିରାଡ଼ି ତୋର ପ୍ରାଣନାଶ କରିଦେବ। ଆପଣ କେମିତି ଜାଣିଲେ? ଧ୍ୟାନ ବଳରେ ମୁଁ ସବୁ କିଛି ଜାଣିପାରିଛି। ତୁ ମନ ଆନନ୍ଦରେ ବଣ ମଧ୍ୟରେ ଖେଳି ବୁଲୁଥିଲୁ। ତୁ ରହୁଥିବା ଗର୍ତ୍ତରୁ ବାହାରି ଝରି ପଡ଼ିଥିବା ପତ୍ର ଉପରେ ଅତ୍ୟନ୍ତ ଖୁସିରେ ନାଚୁଥିଲୁ। ଆଜ୍ଞା। କିନ୍ତୁ ଗୋଟେ ଭୁଆଁ ବିରାଡ଼ିର କ୍ରୂର ଦୃଷ୍ଟି ତୋ ଉପରେ ପଡ଼ିଗଲା। ସେ ତୋତେ ଖାଇବା ପାଇଁ ଧାଇଁ ଆସିଲା। ତୁ ପ୍ରାଣ ବିକଳରେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଲୁ, ଆଉ ସେ ବି ତୋତେ ମାରି ଖାଇବା ପାଇଁ ତୋ ପଛେ ପଛେ ଧାଇଁଲା। ଆଉ କେଉଁଠି ଆଶ୍ରୟ ନ ପାଇ ମୁଁ ଆପଣଙ୍କ ଶରଣ ନେଇଛି। ମୋତେ ରକ୍ଷା କରନ୍ତୁ। ତୋର ଭୟ କରିବାର କୌଣସି କାରଣ ନାହିଁ। ତୁ ମୋ ଆଶ୍ରମକୁ ଆସିଯାଇଛୁ। ମୋତେ ତାହେଲେ ଶୀଘ୍ର କେଉଁଠି ଲୁଚାଇ ଦିଅନ୍ତୁ। ନା, ତତେ ମୁଁ ଲୁଚେଇ ରଖିବି ନାହିଁ। ତୁ କେତେ ଦିନ ବା ସେ ଭୁଆଁ ବିରାଡ଼ିକୁ ଲୁଚି ଲୁଚି ରହିବୁ? ତାହେଲେ କଣ ମୁଁ ଆପଣଙ୍କ ପାଖରୁ ନିରାଶ ହେଇ ଫେରିଯିବି? ମୁଁ ସାଧନା ବଳରେ ତୋର ରୂପ ପରିବର୍ତ୍ତନ କରିଦେଉଛି। ମୁଁ ମନ୍ତ୍ରସିଦ୍ଧ ଜଳ ତୋ ଉପରେ ଛିଞ୍ଚି ଦେଲେ ତୁ ବିରାଡ଼ି ରୂପ ଧାରଣ କରିବୁ, ଆଉ ତୋତେ କୌଣସି ବିରାଡ଼ି ଭୟ ଦେଖାଇବେ ନାହିଁ କି ତୋତେ ଆହାର କରିବାକୁ ତୋ ପଛରେ ଧାଇଁବେ ନାହିଁ। ଏଇ ସାଙ୍ଗେ ସାଙ୍ଗେ ମୁଁ ତୋତେ ବିରାଡ଼ି କରିଦେଉଛି।